ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର ଏ ହେଉଛି ବ୍ଲୁ ପ୍ରିଣ୍ଟ। ଭକ୍ତଙ୍କ ସୁବିଧାକୁ ଦେଖି ଏଥିରେ କ୍ଲକ୍ ରୁମ୍, ମହିଳା ଟଏଲେଟ୍, ପୁରୁଷଙ୍କ ପାଇଁ ଟଏଲେଟ୍, ସେବାୟତମାନଙ୍କ ପାଇଁ ଟଏଲେଟ୍, ଇଲେକ୍ଟ୍ରି ରୁମ୍ ନିର୍ମାଣକୁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ବା ଏନ୍ଏମ୍ଏ ଦେଇଛି ଅନୁମତି। ଏନେଇ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ। ରିସେଣ୍ଟଲି ଆମେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଅର୍ ଏଏସ୍ଆଇ ଯୋଉ ଡିଜି ମ୍ୟାଡାମ୍ ଆସିଥିଲେ, ସେମାନେ ବି ଆମକୁ ଏନ୍ଓସି ଦେଇଛନ୍ତି କି ଆମେ ପବ୍ଲିକ କମ୍ୟୁନିଟି ଯେମିତି କ୍ଲୋକ୍ ରୁମ୍, ସେବାୟତ ମାନଙ୍କର ପାଇଁ ଫାସିଲିଟିଜ୍, ଡ୍ରିଙ୍କିଂ ୱାଟର ଫାସିଲିଟିଜ୍, ଟଏଲେଟ୍ ଫାସିଲିଟିଜ୍ ଅର୍ ପରିକ୍ରମା ପାଇଁ ଭଲ ଫାସିଲିଟିଜ୍ ଡେଭଲପ୍ କରିବା ପାଇଁ, ସିମିଲାରଲି କ୍ୟୁ ସିଷ୍ଟମ୍, ଯେହେତୁ ବହୁତ ଲୋକ ଟେମ୍ପଲ୍ ଆସୁଛନ୍ତି, ଭଲ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ବି ଫାସିଲିଟିଜ୍ କ୍ରିଏଟ୍ କରିବା ପାଇଁ। ତେବେ ଏଥିରେ ରିସେପ୍ସନ୍ ସେଣ୍ଟର କଥା କିଛି କହୁନାହାନ୍ତି ଜିଲ୍ଲାପାଳ। ହେଲେ ଦେଖନ୍ତୁ ଗତ ମାସରେ ରିସେପ୍ସନ୍ ସେଣ୍ଟର ନିର୍ମାଣ ନେଇ କ'ଣ କହିଥିଲେ ପୁରୀ ଜିଲ୍ଲାପାଳ। ସେତେବେଳେ ଜିଲ୍ଲାପାଳ କହିଥିଲେ ରିସେପ୍ସନ୍ ସେଣ୍ଟର କାମ ଚାଲିଛି। ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ରୁମ୍, ପବ୍ଲିକ ୟୁଟିଲିଟିଜ୍ ଏସବୁ କାମ ଅଲରେଡି ଷ୍ଟାର୍ଟ ହୋଇଯାଇଛି। ସିମିଲାରଲି ଶ୍ରୀ ଜଗନ୍ନାଥ ରିସେପ୍ସନ୍ ସେଣ୍ଟର ଅର୍ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଅଫିସ୍ କାମ ବି ଜୋରରେ ଚାଲିଛି। ଐତିହ୍ୟ କରିଡରରେ କ'ଣ କ'ଣ ରହିବ, କ'ଣ ରହିବ ନାହିଁ, ତାକୁ ନେଇ ଏବେ ବି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ଭଜନ ଓ ସଂସ୍କୃତି ମଣ୍ଡପ, ଇଣ୍ଟରପ୍ରିଟେସନ୍ ସେଣ୍ଟର, ଅଭ୍ୟର୍ଥନା ଗୃହ ନିର୍ମାଣ ଉପରେ ପ୍ରଶାସନ ତରଫରୁ କିଛି ସ୍ପଷ୍ଟ କରାଯାଇନାହିଁ। ଏପରିକି ପ୍ରଶାସନ ତରଫରୁ ଯେଉଁ ଏନ୍ଓସି ଲେଟର ଗଣମାଧ୍ୟମକୁ ଦିଆଯାଇଛି, ତାହା ପୁଣି ସମ୍ପୂର୍ଣ୍ଣ ନୁହେଁ ବୋଲି ଅଭିଯୋଗ ହୋଇଛି। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ବଡ଼ ବଡ଼ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ପତ୍ରକୁ ପ୍ରଶାସନ ସାର୍ବଜନୀନ କରନ୍ତୁ। ଯଦି ବିନା ଅନୁମତିରେ ବେଆଇନ ଭାବେ ଖନନ କାର୍ଯ୍ୟ ହୁଏ, ତେବେ ଶ୍ରୀମନ୍ଦିର ପ୍ରତି ଏହା ଘୋର ବିପଦ ହେବ। ସେପଟେ ଜଗନ୍ନାଥ ସେନା ଆବାହକ ପ୍ରଶ୍ନ କରିଛନ୍ତି, ଏନ୍ଏମ୍ଏର ବିନା ଅନୁମତିରେ ହୋଇପାରୁନଥିବା ପ୍ରକଳ୍ପ କଥା କାହିଁକି କହିଲେ ନାହିଁ ଜିଲ୍ଲାପାଳ। ସେପଟେ ଶ୍ରୀମନ୍ଦିର ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଦିଗରେ 12-15 ଫୁଟ ଖୋଳାଯାଇ ଛୋଟ ଛୋଟ ପ୍ରକଳ୍ପ ଆଳରେ ବଡ଼ ବଡ଼ ପ୍ରକଳ୍ପ କରାଯାଉଥିବା ଆଶଙ୍କା କରି ପ୍ରଶାସନକୁ ନିଶାନା କରିଛନ୍ତି ଆଇନଜୀବୀ। ସମ୍ପୂର୍ଣ୍ଣ ଭାବରେ ସତ୍ୟତା କିଛି ବାହାରକୁ ପ୍ରକାଶ କରାଯାଉ ନାହିଁ। 25 ବର୍ଷ ହେଲା ଗୋଟେ ଶାସନ ଚାଲିଛି ଏବଂ ଲୋକମାନଙ୍କର ତାଙ୍କ ପକ୍ଷରେ ଅଛି, ତେଣୁ ସେ ଯାହା କରିପାରିବେ କରନ୍ତୁ। ତେଣୁକରି ଯଦି ମଣିଷ ମନ୍ଦିର ପ୍ରତି କୌଣସି ବିପଦ ଆସିଲା, ତେଣୁକରି ସମ୍ପୂର୍ଣ୍ଣ ଭାବରେ ଆମେ ସରକାର ଦେଇ କ'ଣ ସାରା ଓଡ଼ିଶାବାସୀ ଭାରତବାସୀ କ୍ଷମା ଦେବେ ନାହିଁ। ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ ଡାକିକିରି ଗୋଟେ କାଗଜକୁ ଏମିତି ମୋଡ଼ିକିରି ଏ ଗୋଟିଏ ଲାଇନ୍ କ'ଣ ସମସ୍ତଙ୍କୁ ଦେଖେଇଲେ, ଆଉ ଏଗୁଡ଼ାକ କାହିଁ ଦେଖେଇଲେନି ସେଇଟା ହେଲା ପ୍ରଶ୍ନ। ସେ ବାବଦରେ ଆମେ କେବଳ ଗୋଟିଏ କଥା କହିବୁ, ଆମ ପୁରୀ ଜିଲ୍ଲାପାଳ, ପୁରୀ ପ୍ରଶାସନ ଏବଂ ଓଡ଼ିଶା ସରକାର କହିଲେ କମ୍ ଚାପିଲେ ଅଧିକା। ଚିଠିଟାକୁ ସମ୍ପୂର୍ଣ୍ଣ ପେଜ୍ଟାକୁ ଗଣମାଧ୍ୟମକୁ ନ ଦେଖେଇବା, ତାକୁ ଭାଙ୍ଗିକି ଦେଖେଇବା ହିଁ ପ୍ରମାଣ କରୁଛି। ସେ ଚିଠିରେ ସ୍ପଷ୍ଟ ଉଲ୍ଲେଖ ଅଛି କ'ଣ କ'ଣ ପ୍ରୋହିବିଟେଡ଼ ଏରିଆ ଭିତରେ ନିର୍ମାଣ ହୋଇପାରିବନି, ସେଇଟାକୁ ଦେଖେଇଦେଲେ ନବୀନ ବାବୁଙ୍କ ପୋଲ୍ ଖୋଲିଯିବ। ପ୍ରଶାସନ ବର୍ତ୍ତମାନ ସ୍ୱଚ୍ଛ, ଯଦି ନବୀନ ବାବୁ ସ୍ୱଚ୍ଛ, ତାଙ୍କ ପାଣ୍ଡିଆନ ବାବୁ ସ୍ୱଚ୍ଛ, ତାହେଲେ ସେ ସମ୍ପୂର୍ଣ୍ଣ ପ୍ରକଳ୍ପର ଅନୁମତି ପତ୍ର ସାର୍ବଜନୀନ ତୁରନ୍ତ 24 ଘଣ୍ଟା ଭିତରେ କରନ୍ତୁ। କିଛି ପ୍ରକଳ୍ପ ପାଇଁ ଏନ୍ଏମ୍ଏ ତରଫରୁ ଏନ୍ଓସି ମିଳିଥିବା ଚିଠିକୁ ପ୍ରଶାସନ ଦେଖାଇଥିବା ବେଳେ ଅବଶିଷ୍ଟ ବଡ଼ ବଡ଼ ପ୍ରକଳ୍ପ ନିର୍ମାଣ ଉପରେ ପ୍ରଶାସନ ଚିଠି ଦେଖାଇ ନପାରିବାରୁ ବିବାଦ ତେଜିଛି। ପୁରୀରୁ କ୍ୟାମେରାମ୍ୟାନ୍ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।